ଆପଣ ଏମିତି କ'ଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି? ଘରେ କେହି ନଥିଲେ, ଅଗାଧ ପୁଅକୁ ଶୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ସେ ଘର ଭିତରକୁ ପଶି ଆସି ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା। ଆଉ ସେଇ ସମୟରେ ମୁଁ ପହଞ୍ଚିଗଲି। ଆଉ କ'ଣ? ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କ'ଣ ପିଲାକୁ ନେଇକି ପଳାଉଥିଲା? ନା, ମୁଁ ଅଗାଧକୁ ଡାକିଲି। ଅଗାଧ ଆସି ପୁଅକୁ ତା ପାଖରୁ ଆଣିଲା। ଆଉ କ'ଣ? ଅଗାଧ କି? ଆଜ୍ଞା ମୁଁ। ତମେ ଆସି ପହଞ୍ଚିଲା ପରେ କ'ଣ ଦେଖିଲ? ସାର୍ ମୁଁ ଦେଖିଲା ବେଳକୁ ସେ ଛୁଆକୁ ଛାତିରେ ଭିଡ଼ି ଧରିଥିଲେ। ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ଆଣିଲ? ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା। ମିସେସ୍ ସାମନ୍ତରାୟ, ଅଗାଧୁ ଯାହା କହୁଛି କ'ଣ ସତ? ହଁ, ହେଇଥିବ। ମୁଁ ଏତେ ନଜର ଦେବିନି। ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି? ଆରେ ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛ ନା ନାହିଁ? ବେଶଭୂଷାକୁ ନେଇ କ'ଣ କାହାକୁ ଚୋରଣୀ କରିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ। ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କ'ଣ ପାଇଁ? କ'ଣ ପାଇଁ ମୋ ପୁଅକୁ ଛାତିରେ ଚାପୁଡ଼ି ଧରିଥିଲା ପଚାରନ୍ତୁ। ଏ ଶୁଣ, ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି? ତାଙ୍କ ଅଭିଯୋଗ ଉପରେ ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ। ଥାନା ବାବୁ, ମୋର କିଛି ବି କହିବାର ନାହିଁ। କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କ'ଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ? ନାଇଁ ଥାନା ବାବୁ, ମୁଁ ଚୋର ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବା ପାଇଁ। ଆରେ ତାହେଲେ ତାଙ୍କ ପିଲାକୁ ଛାତିରେ ଭିଡ଼ି ଧରିଥିଲା କ'ଣ ପାଇଁ? ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ବାବୁ ରାଧରେ କାନ୍ଦୁଥିଲି। ସୁନ୍ଦରିଆ ପିଲାଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ତାକୁ କୋଳକୁ ଭିଡ଼ି ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ତାକୁ କେତେ କଥା କହିଲି। ହେଲେ ତାଙ୍କର କ'ଣ ହେଲା କେଜାଣି ସେ ଭେ ଭେ କାନ୍ଦି ଉଠିଲେ। ମୋ ମାର ମନଟା ସମ୍ଭାଳିଲାନି ବାବୁ। ମୋ ଛାତିକି ଉଠେଇ ଆଣେ, ମୋ ଛାତିର କ୍ଷୀର ମୁଁ ତାଙ୍କୁ ଦେଇଦେଲି। ଆଉ ଠିକ ସେତେବେଳେ ମା ଆସି ପହଞ୍ଚିଗଲେ। ପିଲା ଚୋରି କରିଛି ବୋଲି କହି ମୋତେ ଏଥିରେ ଅଟକେଇ ରଖିଛନ୍ତି। ଏଇ ଦେଖନ୍ତୁ, ତା ହାତରେ ଶଙ୍ଖ ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇନି ତ ଭାଇତେ ସିଏ କଥା ସିଏ ଜାଣିଥିବ। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ତାଙ୍କର କହୁଛି। ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ ତାହେଲେ ଶୁଣ। ଆରେ ଇଏ ଯଦି ସେଇ ନାରୀ ଯିଏ ଆମ ଖୁଦାକୁ 10 ମାସ 10 ଦିନ ତାଙ୍କ ଗର୍ଭରେ ରହି ଜନ୍ମ କରିଛନ୍ତି। ଆରେ ଇଏ ଯଦି ସେଇ ନାରୀ ଯାହା ପାଇଁ ତମେ ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ତା ଛାତିର କ୍ଷୀରଟା ଛୁଆକୁ ଦେଇଦେଲା। କ'ଣ ବାବା ତୋ ସୁଧ ଆମେ ଟିକେ ଶୁଣେ। କ'ଣ ବାବା ତୋ ସୁଧ? କହିଲୁ ତୁ ତୋ ପୁଅକୁ ଇଏ ତା ଗର୍ଭରେ ରଖି ଜନ୍ମ ଦେଇଛି? ये हम पुनर्जन्मदात्री माँ। अरे विधाता, ए अतचेता दुर्बल मन झियो नाही जे ए तोर नारी तम निजर जानि सारिबा परे से चोरी पड़ी मरे जिवो। ताको तोर बोली कह ना बहु, सेई तोर नुहे। एई होची शुभेंदुर प्रथम स्त्री कावेरी। ତାକୁ ଛାଡ଼ ପତ୍ର ତମକୁ ବି ବାହାର କଲେ। ତାକୁ ଏମିତି ହାତ ଉଠେଇ ମାରାମାରି